କେନ୍ଦ୍ରାପଡ଼ା ଜିଲ୍ଲାର କୁତରଙ୍ଗ ଗାଁରେ ନୂଆ କରି ହୋଇଛି ମାଣ୍ଡିଆ ଚାଷ। ପେନ୍ଥା ପେନ୍ଥା ମାଣ୍ଡିଆରେ ସବୁଜ କ୍ଷେତ ହୋଇ ଉଠିଛି ସୁଶୋଭିତ। ପେନ୍ଥାର ଆକାର ସହିତ ଦାନାଗୁଡ଼ିକ ବି ବେଶ୍ ବଡ଼ ହୋଇଛି। ଉପକୂଳର ଦୋରସା ମାଟି ମାଣ୍ଡିଆ ଚାଷ ପାଇଁ ପାଲଟିଛି ବେଶ୍ ଅନୁକୂଳ। ପାହାଡ଼ି ଅଞ୍ଚଳର ଚାଷ ଏଠାରେ ହୋଇପାରିବ ନାହିଁ ବୋଲି ଦିନେ ଯେଉଁମାନେ କହୁଥିଲେ ଏବେ ସେମାନେ କରୁଛନ୍ତି ମାଣ୍ଡିଆର ଗୁଣଗାନ। ଖାଦ୍ୟ ଭାବେ ମାଣ୍ଡିଆକୁ ବ୍ୟବହାର କରୁଥିବା ଗାଁର ଜଣେ ଯୁବଚାଷୀ ଶ୍ରୀଧର ଦାସ ନୂଆକରି ଗାଁକୁ ଆଣିଛନ୍ତି ମାଣ୍ଡିଆ ଚାଷ। କୃଷି ବିଭାଗର ସହାୟତାରେ ନିଜର 2.5 ଏକର ଜମିରେ ମାଣ୍ଡିଆ ଚାଷ କରି ପାଇଛନ୍ତି ସଫଳତା। ଶ୍ରୀଧର ନିଜ ବାପା ପଞ୍ଚାନନଙ୍କ ସହାୟତାରେ ସେପ୍ଟେମ୍ବର ମାସରେ ଏହି ଚାଷ ଆରମ୍ଭ କରିଥିଲେ। ଠିକ୍ 3 ମାସ ପରେ ଫସଲ ପକ ହୋଇଯାଇଛି। ଜଳସଙ୍କଟ ଥିବା ଜମିଗୁଡ଼ିକରେ ଧାନ ଚାଷ ହୋଇପାରୁନଥିବା ବେଳେ ମାଣ୍ଡିଆ ଚାଷ ଗରିବ ଚାଷୀଙ୍କୁ ଦେଇଛି ଭରସା। ଆଗରୁ ମୁଁ ବାହାରେ ଥିଲି, ଆଉ କରୋନା ଟାଇମ୍ରେ ଅସୁବିଧା ହେବାରୁ ଘର ଦେଖିପାରିଲିନି, ଆଉ ଘରକୁ ଆସିକି ଏବେ ଚାଷ ପାଇଁ ମୁଁ ଚାଷ କରୁଛି, ଆଉ ପନିପରିବା ବି କରେ। ମୋର ଜଣେ ସାଙ୍ଗ ମୋତେ କୋରାପୁଟରେ ସେ ମାଣ୍ଡିଆ ଚାଷ ହୁଏ, ମୋ ପାଇଁ ମୋ ଦେହ ଖରାପ ଡାଇବେଟିସ୍, ମୋତେ ସେ ମାଣ୍ଡିଆ ଆଣିଥିଲା ଦେବା ପାଇଁ। ମୁଁ ମାଣ୍ଡିଆ ଖାଉ ଖାଉ ମୁଁ କହିଲି ଏଇଟା କ'ଣ ମାନେ ଇଏ ପ୍ରଣାଳୀରେ ମୁଁ ଟିକେ ଦେଖିଲି ଆମ ବିଲରେ ପକାଇଲେ ହେବ କି ନାହିଁ। ମାଣ୍ଡିଆ ଏଠି ସାଧାରଣତଃ ହିସାବରେ ଆମ ଏପଟରେ ବିଲକୁଲ ହୁଏ ନା, ଯେହେତୁ ଯାହା ହେଇଛି ଭଲ ହେଇଛି, ଆଉ ଏ ଆକାରରେ ଲୋକ ବି ବହୁତ ଲୋକ ଦିନକୁ ନିହାତି 10-15 ଲୋକ ଆସୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି, ଦେଖିକି ଯାଉଛନ୍ତି। ମାଣ୍ଡିଆ ଚାଷ କଲୁ କ'ଣ ନା ଆମ ସେ ଜମିଟାକୁ ପାଣି ହେଉନି, ଧାନ କଲେ ଧାନ ହେଉନି, ସେଥିପାଇଁ ମାଣ୍ଡିଆ ଚାଷ କରିଛି, ଆଉ ଯାହା ହେଇଛି ଭଲ ହେଇଛି। ଆଉ ଯଦି କିଛି ପାଣିର ସୁବିଧା ହୁଅନ୍ତା ଆହୁରି ଭଲ ହୁଅନ୍ତା। ସେପ୍ଟେମ୍ବର ମାସରେ ବିହନ ଦେଇଥିଲେ, ଆମେ ସେଇ ସେପ୍ଟେମ୍ବର ମାସରେ ପକାଇଥିଲୁ, ଆଉ ଏଇ ଗାଁ ସେ ଅମଳ ହେଉଛି। ରୋଜଗାରର ରାହା ଦେଖାଇଛି ଶ୍ରୀଅନ୍ନ। ଉପାନ୍ତ ପରେ ଉପକୂଳ ଓଡ଼ିଶାରେ ଆଦୃତ ହୋଇଛି ପେନ୍ଥା ଜାତୀୟ ଏହି ପୁଷ୍ଟି ଶସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଦୋରସା ମାଟିରେ ହୃଷ୍ଟପୁଷ୍ଟ ବଢ଼ୁଥିବା ମାଣ୍ଡିଆ ବଢ଼ାଇଛି ଚାଷୀଙ୍କ ଆଶା। ସ୍ଥାନୀୟ ଅଞ୍ଚଳରେ ପ୍ରଥମ କରି ଏହି ଚାଷ ଆରମ୍ଭ କରି ଚାଷୀଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି କରିଛନ୍ତି ଶ୍ରୀଧର। କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିବା ଶ୍ରୀଧର କରୋନା ପରେ ଆଉ ବାହାରକୁ ନଯାଇ ଗାଁରେ ରହି କରୁଛନ୍ତି କୃଷି। ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ଶ୍ରୀଧର ଚଳିତ ବର୍ଷ ନୂଆକରି ମାଣ୍ଡିଆ ଚାଷ କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକରେ 50 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ବେଳେ ଶ୍ରୀଧରଙ୍କୁ ମିଳିଛି ଶ୍ରୀଅନ୍ନ ସମ୍ମାନ। ଉଦ୍ୟମୀଙ୍କ ପାଇଁ ଅନେକ ବାଟ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାୟ। ଜଳସେଚନର ସୁବିଧା ହୋଇପାରିଲେ ଚାଷୀଙ୍କ ଉନ୍ନତି ସୁଗମ ହୋଇପାରିବ ବୋଲି କହନ୍ତି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ଜେନା ଓ ସମାଜସେବୀ ମନୋରଞ୍ଜନ ଜେନା। ରୋଜଗାରର ରାହା ଯୋଗାଇଛି ଶ୍ରୀଅନ୍ନ। ପୂର୍ବରୁ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଶ୍ରୀଧର ଗାଁକୁ ଆସି ମାଣ୍ଡିଆ ଚାଷ କରି ବେଶ୍ ଲାଭଦାୟକ ହୋଇଛନ୍ତି। ତେବେ ତାଙ୍କୁ ଆହୁରି ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଥିଲାବେଳେ ଏବେ ଶ୍ରୀଧର ଅନେକ ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।